ଘରୋଇ ବିଲ୍ଡରଙ୍କ ଅକଲ ଗୁଡୋ। ଭୁବନେଶ୍ୱରରେ ଘର ଦାମ କମିଯିବ 30%। କାହିଁକିନା ରାଜଧାନୀକୁ ଲାଗି ଗଢ଼ି ଉଠୁଛି ଆଉ ଏକ ରାଜଧାନୀ। ନିର୍ମାଣ ହେଉଛି ନୂଆ ସହର। ଲୋକେ ଆଖେଇଛନ୍ତି ସରକାରଙ୍କ ଏହି ପ୍ରୋଜେକ୍ଟକୁ। ଏଥିପାଇଁ ଜମି ଚିହ୍ନଟ ହୋଇ 7.5 କିଲୋମିଟରର ପାଚେରୀ କାମ ଶେଷ ହୋଇଛି। ଏହି ଅତ୍ୟାଧୁନିକ ସହରରେ ରହିବ 20,000 ଘର, ରହିବେ ଲକ୍ଷେରୁ ଅଧିକ ଲୋକ। 821 ଏକର ଜମି ନେଇଛି ବିଡିଏ। ଏବେଠୁ ଘରୋଇ ବିଲ୍ଡରଙ୍କ ନିଦ ହଜିଗଲାଣି। ମଳିପଡ଼ା, ଦାସପୁର ଓ ଗୋଠପାଟଣାକୁ ନେଇ ଏହି ନ୍ୟୁ ସିଟି ନିର୍ମାଣ କରିବ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ମଳିପଡ଼ାର 28 ଏକର, ଗୋଠପାଟଣାର 194 ଏକର ଜଙ୍ଗଲ ଜମି, ଇଡ୍କୋର 79 ଏକର, ଜିଏର 79 ଏକର ଓ 19 ଏକର ଘରୋଇ ଜମି ରହିଛି। ସେହିଭଳି ଦାସପୁରର 15 ଏକର ଜମି ରହିଛି। ହାଉସିଂ ବୋର୍ଡର ମଧ୍ୟ କିଛି ଜମି ଏହାରି ଭିତରେ ରହିଛି। ଏଥିରେ ରହିବ 40% ସବୁଜ ଅଞ୍ଚଳ। ଏହାରି ଭିତରେ ରହିବ ବଡ଼ ବଡ଼ ବିଲ୍ଡିଂ, ମାର୍କେଟ କମ୍ପ୍ଲେକ୍ସ, ଡାକ୍ତରଖାନା, play ground, gym, swimming pool ଓ ସ୍କୁଲ। ଏଥିପାଇଁ ଖର୍ଚ୍ଚ ହେବ 8179 କୋଟି ଟଙ୍କା। ଏହାରି ମଧ୍ୟରୁ 6079 କୋଟି ଟଙ୍କା ଉନ୍ନତିକରଣ ବାବଦରେ ଓ 2100 କୋଟି ଟଙ୍କା ଭିତ୍ତିଭୂମି ପାଇଁ ଖର୍ଚ୍ଚ କରାଯିବ। 24 ଘଣ୍ଟିଆ ପିଇବା ପାଣି, ଉନ୍ନତମାନର ବିଜୁଳି ସେବା, ଡ୍ରେନେଜ୍, ବସ୍ ଚଳାଚଳ ବ୍ୟବସ୍ଥା ରହିଛି। ମାର୍କେଟ କମ୍ପ୍ଲେକ୍ସ ଛଡ଼ା ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ରହିବ। ଅନ୍ତର୍ଜାତୀୟ କମ୍ପାନୀମାନଙ୍କୁ ଆକୃଷ୍ଟ କରିବ ଏହି ଅଞ୍ଚଳ। ଲକ୍ଷେରୁ ଅଧିକ ଲୋକଙ୍କ କର୍ମ ନିଯୁକ୍ତି ସୃଷ୍ଟି ହେବ। ଭୁବନେଶ୍ୱର ବିମାନ ବନ୍ଦରଠାରୁ 11 ଓ ମୁଖ୍ୟ ଷ୍ଟେସନଠାରୁ 13 କିଲୋମିଟର ଦୂରରେ ଏହି ନୂଆ ସହର। ଦେଶରେ ଆଠଟି ନୂଆ ସହର ଗଢ଼ିବା ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ। ଏଇଥିରେ ଥିଲା ଭୁବନେଶ୍ୱର। ପରେ ରାଜ୍ୟ ସରକାର ଏହି ଅଞ୍ଚଳକୁ ବାଛିଥିଲେ। ଏଥିପାଇଁ ବିଡିଏ ବଡ଼ ପ୍ଲାନ୍ କରୁଛି। ସିମ୍ପ୍ଲେକ୍ସ, ଡୁପ୍ଲେକ୍ସ, ଆପାର୍ଟମେଣ୍ଟ ରହିବ। ଖୁବ୍ ଶୀଘ୍ର ଏହାର ସମ୍ପୂର୍ଣ୍ଣ ବିବରଣୀ ବିଡିଏ ପକ୍ଷରୁ ଦିଆଯିବାର ବନ୍ଦୋବସ୍ତ କରାଯାଉଛି।